नमस्कार मोर ए नुआ चैनल को आपण मानक ढेर सारा स्वागत। आशा करुँची आपण मैंने समस्ते बहुत भलरे थे। चलतु आरंभ करवा आज भिडियो कौन कर बेक कौन है बेक साई छोट गाड़ी धर नाला जमा भी बसने थे चलता मुंड कांथरे बाड़ी जाता से जमा धर नाला बड़ है गाड़ी धर खेल पड़े काऊ आउ साई तुम फीस कहीं कड़े गला तुम फीस देख लो तुम फीस कौटी अच्छी पाऊन कहीं तुम फीस कहीं टेकिला फीस की अच्छी ना बंची ना बेबी साक टुडु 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 बेबी साक टुडु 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 बेबी साक सही दाऊ धर बंची ना से कांदुची ना कांदुनी फोपाड़ देल कौन भाई तुम्हें टेकी दियो हाँ धर दे रे फीस को गेलो कर दियो तले पकई देथिलो सुना पुओ देख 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 कांदिबो से कौन हो जी मरी जीव बेबी साक टुडु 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 बेबी साक टुडु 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 बेबी साक मामा साक टुडु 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 मामा साक टुडु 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 मामा साक बाबा साक टुडु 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 बाबा साक टुडु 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 बाबा साक तापर ग्रैंडमा साक टुडु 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 ग्रैंडमा साक टुडु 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 ग्रैंडमा साक ग्रैंडपा साक टुडु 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 ग्रैंडपा साक टुडु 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 ग्रैंडपा साक आओ केते आओ आज्ञा आज्ञा दादी तापरे दादी साक टुडु टुडु तापरे मम्मी किए काऊ कहीं काऊ डाकी देल काऊ को काऊ आउटी डाकी दियो काऊ को मारनी बसई देगी जाओ तुम टेडी नहीं आसो साइकेल बाबा जाओ तुम जाओ तुम टेडी नहीं आसो साइकेल नहीं आसब खरा है तुमको काटब गल कहीं तुम साइकेल नहीं आस बाय नहीं सफा नहीं सफा मामा करेंगे मामा सफा करदे तमें नुहे मामा सफा करेंगे पा ची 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 ओह वेरी गुड गंग से पत्र नहीं कि पकई दियो डस्टबिन रे बाबा नियो ये पत्र नहीं जा हाँ नहीं जाओ पत्र पकई दियो डस्टबिन रे एटी पकई दियो ये बाल्टी रे हाँ आ गोटे पत्र कौटी पड़ी देख
ଆଉ ଗୋଟେ ସେମିତି ହଁ ନେଇ ଆସ ନେଇ ଆସ ତିନିଟା ଦୁଇଟା ନା 1 2 2 ପକେଇ ଦିଅ ଗଗ ପକେଇ ଦିଅ ଭାଙ୍ଗିଗଲା ହଁ ଭାଙ୍ଗୁ ସେମିତି ପକେଇ ଦିଅ ବାସ୍ ସେ ହାତ ନାହିଁ ସେମିତି ନାହିଁ ଥାଉ ବାସ୍ ସେଇଟା ମାମା କରିବେ ତମକୁ ଆସିବ ହଉ ବାବା କରିବେ ସମସ୍ତେ କରିବୁ ନେଇଯିବି ସେଠି କିଏ ବସିବ ତମେ ବସିଯିବ ଏଟା ପତ୍ର ରଖିଦିଅ ତମ ବାସ୍କେଟରେ ପତ୍ର ଏପଟେ ହାତ ଆଣ ବାହାରିବନି ବାହାରିଲାନି ଆଉ ଓଃ ଦୁଷ୍ଟ ହଁ କ'ଣ ହେଲା କିଛି ହେଇନି ହଁ ରଖିଦିଅ ପତ୍ର ବସୁନ ବସିପାରୁନ ମୁଁ ଟେକି ଦେବି ତୁମକୁ କାହିଁକି ତମେ ସେମିତି ବସୁନ ବସ ଚାଲ ମୁଁ ପେଲିବି ତମେ ଯିବ ତମେ ଗୋଡ଼ରେ ଚଲଉନ ସେଠି କିଏ ରଖେ ଦୁଷ୍ଟ ପାଦ ଜାଗାରେ ରଖନ୍ତି ତମେ ଆସ ବ୍ୟାଟ୍ ବଲ୍ ଖେଳିବ ମୁଁ ରୋଷେଇ କରିବି ବା ତମକୁ କ'ଣ ଏମିତି ବୁଲେଇ ପାରିବି ଆମେ ଯିବା ଗେଟ୍ ପାଖକୁ ଜଣେ ଆସିବେ ସାଇ ତମକୁ ଦେଖା କରିବାକୁ ଜଣେ ଆସିବେ ତମେ ଯିବ ନା ଯିବ ତମେ ଗେଟ୍ ପାଖକୁ ଯିବନି ଆଉ କହିଲେ ସାଇକୁ ଦେଖା କରିବାକୁ ଆମେ ଯିବୁ ମୁଁ କହିନି ହଁ ହେଲେ ସାଇ ଆସିବ ଗେଟ୍ ପାଖକୁ ତମେ ଯିବ ନା ଗେଟ୍ ପାଖକୁ ଯିବ କେମିତି ଯିବ ଯିବନି ଆଉ ଦେଖା କରିବନି ତମ ପାଇଁ ଆପୁଲ ଆଣିଥିବେ ଖାଇବନି ଆଇସ୍କ୍ରିମ୍ ଆଣିଥିବେ କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିବେ କିଛି ଖାଇବନି ଆଉ ନମ ହେଇପଡ଼ିବ ହବନି ତମେ ପୁରା ଦୁଷ୍ଟ ହେଇଗଲଣି ଆଉ ତମେ ଦୁଷ୍ଟ ହେଇଗଲଣି ବାବା ବଢ଼ିଆ ହେଇଛି ଇସ୍ ଖୋଲିଦେଲ ଭେରି ଗୁଡ୍ ପୁଣି ଏଟା ଶଗଡ଼ ଆକ୍ସିଡେଣ୍ଟ ନାଇଁ ଆକ୍ସିଡେଣ୍ଟ କରନି ବେବି ଗଳି ପଡ଼ିବେ ଟେଡି ଟେଡି ପଡ଼ିଯିବେ ଚାଲ ହାମ୍ କରିଦେବା ବାବା ହାମ୍ କରିଦେବା ନା ହଁ ମୁଣ୍ଡ ଫାଟିଗଲା ତ ଦେଖିଲ ମୁଣ୍ଡଟା ଅଛି ନା ଫାଟିଗଲା ଇଞ୍ଜେକ୍ସନ୍ ନିଆଯିବ ଫାଟି ଯାଇଛି ଦେଖ ଆଣ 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 କାନ୍ଦିବେ ବାବା ଆସିଲେ ମାରିବେ ସାଇକି ନେଇ ଆସ ମେଡ଼ିକାଲ ନେଇଯିବା ନାଇଁ ଆକ୍ସିଡେଣ୍ଟ କରନି ମା তুমি ମେଡ଼ିକାଲ ନେଇ ଆସ ହାତରେ ତା କୋତରା ହେଇଯାଉଛି ବା ଧର ତାକୁ ଇଞ୍ଜେକ୍ସନ୍ ଦେଇଦେବା ଏଇଠି ବସିଛନ୍ତି ନିଅ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ ତାଙ୍କ ହାତକୁ ହଁ ଦେଇଦିଅ ଚାଲ ଖାଇଦେବା ଚାଲ ଭୋକ ହବନି ତମକୁ ହଉ ମାଣେ ଖାଇବାକୁ ଖାଇବା ସରିଗଲା ସାଇ ତମର
ସାଇ ଖାଇବା ସଇଲା ଅନେଇଲ ମତେ ଖାଇବା ସଇଲା ସଇଲା କରିଦେଲ ଟିକେ ସଇଲା ଆଉ ଟିକେ କହିଥିଲ ସଇଲା ଏବେ ତମେ ଖେଳିବ ଆଉ କ'ଣ କରିବ ମାମା କ'ଣ ଟିକେ ବଜେଇ ଦେଲ ନାଇଁ ମ୍ୟୁଜିକ୍ ଜନି ଜନି ଏ ବାଜିଗଲା ତୁ ଡ୍ୟାନ୍ସ ଆମେ ଖାଇବୁ ଭୋକ ଲାଗିଲାଣି ତମେ ଖେଳୁଥିବ ହଁ ଖେଳୁଥାଅ ମାଛ ନେଇକି ଯାଅ ନା ନମସ୍କାର କରିବ ହେଲା ତା ଚପଲଟା ଏ ପିମ୍ପୁଡ଼ି ଅଛି ନା ସେ ପିମ୍ପୁଡ଼ି ଦେଇଦିଅ ସେ କାମୁଡ଼ି ଦଉ ଦୁଷ୍ଟ ଛି ଫିସି ତ କହୁଛ ଫିସିକି ଫୋପାଡ଼ି ଦଉଛୁ କ'ଣ ପାଇଁ ନମସ୍କାର କରିବ ହେଲା ତା କଲର୍ଟା ଭାଙ୍ଗି ଦିଅ ଧୀରେ ଧୀରେ ନମ ନମ ହବା ହେଇ ଯାଉ ଯାଉ ଦୁଷ୍ଟ ସିଏ ଆସିନାହାନ୍ତି କିଲୋ ଆମେ ବାହାରିକି ରେଡ଼ି ନା ଆଇଲେନି ଅଛନ୍ତି ସେଇଠି ଗୋଟେ ପାଟି ଯଦି କାହାକୁ ରାଗୁଛନ୍ତି ନା କିଏ ସିଏ କିଏ ଲୋ ଓହୋ ସିଏ କୁଆଡ଼େ ଭାବୁଛି ସିଏ ଭାବୁଛି ମୁଁ ଯିବି ନା ଇଏ ରେଡ଼ି ହେଇକି ଆଇଛନ୍ତି ପଳେଇବି ବାଏ ଭାଇ ଯିବୁ ହଁ ଲିଚି ପିଇବୁ ଏଠି ଅଛି ଏଠି ତା ପାଇପଟା ପଡ଼ିଗଲା ସିଏ ପୋଛି ଦେଲାଣି ସାର୍ଟରେ ହଁ ଦେ ରଖିଦେବା ଆଡ଼େ କାଖି ଦେ ଦେଖିଦେବା ହଁ ଯା ତୁ ଯିବା ଆଉ ଗୋଟେ ଆଣିକି ଆସିବୁ ଟିକେ କାଖେଇ ଦେ କି ମୋ ପାଇଟା ଗୋଟେ ପାଇଦେ ହେଇଗଲା ମୁଁ କିଏ କହିଲୁ ସୋନୁ ମାଉସୀ କିଏ ମୁଁ ଅଣ୍ଡା ଦେବୁନି ଆଜି ହାମ୍ କରିବି ଅଣ୍ଡା ହାମ୍ ହଁ ମୁଁ କ'ଣ ଅଣ୍ଡା ଦେବି ଅଙ୍ଗନବାଡ଼ି ଦିଦି ତୋର ଅଣ୍ଡା ଅଛି ନା ସରିଯାଇଛି ହସୁନି କାଣ୍ଡରାମ କରୁଛି ହସୁନି ଭାଇ ହସୁନି କ'ଣ ଯାଉନ ମାଉସୀ ପାଖରେ ଅଛ କ'ଣ କେମିତି ଲାଗୁଛି ଟିକେ ଚାଖି ଦିଅ କେମିତି ଲାଗୁଛି ଲିଚି ଟେଷ୍ଟି କହିଦିଅ କ'ଣ ସରିନି ପାଟିରେ ଢୋକୁନୁ ସରିନି ହଁ କେମିତି କ'ଣ ଲାଗୁଛି ଟେଷ୍ଟି ଟେଷ୍ଟି ଟିକେ କହିଦେ କ'ଣ ଲାଗୁଛି ଟିକେ କହିଦେ ଟିକେ କହି ପିଇ ଦିଅନ୍ତି କ'ଣ ଲାଗିଲା ଟେଷ୍ଟି ଏଇ କୋତରା ଆଉ ଟିକେ କହିଦିଅ ମାମା
ଭକ୍ତି କିଲୋ ଭକ୍ତି। ଅଧିକ ଭକ୍ତି ହେଇଯାଉଛି ନା ଭାଇ। ମୋ ସାଙ୍ଗେ ନମ ନମ ହେଇକି ଆସିବି ଦି ହାତରେ ନମ କରିଦବୁ ଯା। ନମ ନମ ହେଇ ପଡ଼ ମଉସା ସିଆଡ଼େ ପଳଉଛନ୍ତି ଯା ନାଜ ମାଇଲା ପଳାଉଛନ୍ତି ନମ ନମ ନେବାନି ଲୋ ନେବାନି ନେବାନି ନମ ହେଇ ପଡ଼ ମୁଁ ଧରିବି ମୁଁ ପଠେଇବି ଛାଡ଼ିଦିଅ ସେ ଭାବିଲା ଆମକୁ ନେଇଯିବ ନା ନମ ନମ ହେଇକି ଆସିବ ନା ଏଇନା ଗୋଟେ ବସ୍ ଆସିବ ଦିଦି ଯିବେ ତ ନମ ହେଇ ପଡେ ତୁ ବସ୍ରେ ପଳେଇବୁ କାଖ ହବନି ଭଲ ଚାଉ ଗୋଟେ ଗୋଡ଼କୁ ନମସ୍କାର ହେଇନି ବାପୁ ଭାଇ ମତେ ନମ ହେଇଛୁ ଆଗରୁ କେତେ କାନ୍ଦେ ତମେ ଗଲେ ଆଉ କାନ୍ଦିବନି ଆଉ କାନ୍ଦିବନି ବଡ଼ ହେଇଯାଉଛି ନା ଧୀରେ ଧୀରେ ହଁ ଏ ଜାଣିପାରୁଛି ଆଙ୍କ ସହିତ କଣ ଯିବି ମୋ ବାପା ମା ତ ଏଇଠି ଆଉ ମୁଁ ଆଙ୍କ ସହିତ କଣ ଯିବି ଜାଣିପାରୁଛି ସାଇ କହି ଦେଖ ଆଜି ଆମେ ଭୋଜି ଖାଇଯିବୁ ଯା ମାଉସୀ ଆଜି ଆମେ ଭୋଜି ଖାଇଯିବୁ ପାପା ଦେ ବାପା ଯଦି ମାଉସୀ ପଳେଇବ ମାଉସୀ ପଳେଇବେ ଆଡେ କାଖେଇ ମୁଁ ପଳେଇ ପା ଏଇଠି ଏ ଦେଖିଲୁ ଆଉ ଗୋଟେ ଲିଚି ମୁଁ ରଖିଥିଲି ହେଲା ହେଇ ଯୋଉ ମାଙ୍କଡ଼ଟେ ନୁହଁ ସେ ମୋ ଲିଚିଟାକୁ ନେଇକି ପଳେଇଲା ପାଟିରେ ଦେବୁ ଏ ରୋଗ ହେଇବ ମାଉସୀ ଗୋଟେ ପାପା ଦେଇଦେ ଗୋଟେ ବାପା ଯଦି ମୁଁ ପଳାଏ ଏଇଠି ଦେଖି ଲିଚି ଅଛି ତୋର ଏଇ ବ୍ୟାଗରେ ଖାଲି ଲିଚି ପାପା ଦେଇଦେ ଲିଚି ଦେବେ ନହେଲେ ଦେବେନି ବସ୍ ଆସିଲା ବସ୍ କାଇଁ ଏଇଟା ବସ୍ ରହିବ ଦିଦି ଯିବେ ନାଇଁ ଏ ବସ୍ଟା ନୁହେଁ ହେଲା ଚାଲ ସେ ଆମ ପଛେ ପଛେ ଆସିବେ ଦିଦି ସେ ପଡ଼ିବନି ସେ ବଡ଼ ହେଇଗଲାଣି ଧୀରେ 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 ଆମ ଘରକୁ ପଳେଇବା ଆସ ଆସ ବାଟ କୁଆଡ଼େ ଦେଖାଯାଉଛି ନା ନାଇଁ ସେ କୁଆଡ଼େ ସିଧା ସିଧା ଗଲାଣି ଏଡେ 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 ବାବା ପିଚି ନେଇ ଯାଉ ଏ ଆଣ୍ଟିଟା ଆସିଲେଣି ଆ ଜଲ୍ଦି ଜଲ୍ଦି ଚାଲିକି ଆସ ଯିବା କିଏ ଆସିଥିଲେ ମଉସା କିଏ ମାନେ ଆଉ ମାଉସୀ ମାସି ପଳେଇଲେ ସବୁ ତତେ ନେଲନି କହିଦେବୁ ମାମୁଁକୁ କମ ଆଗରେ ପଳେଇବା ସେ ଜଲ୍ଦି ଜଲ୍ଦି ପଳେଇ ଆସିବ ଆମେ ଧରିକି ଆସେ ଆଉ ଯୋଉ ଦୁଷ୍ଟ ହଉ ସେମିତି ଧରିକି ଆସେ ତମେ ଆସୁନ ଆସ ସେ ପଳେଇ ଆସିବ ସେ ଥାଉ ଆମେ ଯାଉଛୁ ବାଏ ମାଙ୍କଡ଼ ଆସିବ ନେଇଯିବ ମଙ୍କି ପଳେଇ ଆସ ତମେ ଆସ ତମେ ଘରକୁ ଆସ ପୁଣି ପଳେଇଲ ଯାଅ ନା ପଳେଇ ଆସ ଦେଖୁଛ ନା ଏବେ ଡ୍ରାମେ ବାଜ ପୁଣି ଫେରିକି ଯାଇକି ସେଇଠି ଠିଆ ହଉଛି ତମେ ପଳେଇ ଆସ ବା କହିଲି ଦେଖ ସେ କେମିତି ଆସିବ ଚାଲ ଏଇଠି ହେବ ଦେଖିବି ନ ଆସିବ ତୁ କହିବ ତମ ପୁଅକୁ ମୁଁ ଠିକ୍ ଚିହ୍ନିଛି ମୁହଁ ଜମା ଦେଖାଉନି ସେ ନିଜେ ଆସିବ हाँ तू जा चल चल जा चल चल जा बाबा बाबू जा चल चल बुढ़ी आई केमती जाए गोबर गांडुआ धरिकी एमती एमती जाए एते नहीं जाए
ଆସ ହଉ ଚାଲୁ ଆଉ କିଏ ହେଲା ଜହ୍ନ ଆମେ ଆସିନି ଆସିବ ଯିବାନି ବୁଲିବାକୁ ଚାଲ ବୁଲିବାକୁ